धरी रांडा पळे असलो लाईटा चपाना धरिबा ମୁଁ ଜାଣିଛି ଯେ ତମେ ଆଉ ଶୁଣିଲନି କାଲି ଆମର ଏ ପାତାଳପୁରରେ ଗୋଟେ ଅଘଟଣା ମୁଁ କହିବି ନାହିଁ ଆଉ ଜମା ମୁଁ କହିବି ନାହିଁ ତମକୁ ମୋର ବିଶ୍ୱାସ ନାହିଁ ଆଉ ଭାଇ ମୋ ରାଣ ପକେଇଲ ମୋ ମୁଣ୍ଡ ଛୁଇଁଲ ଇଏ କଥା କାହାକୁ କହିବ ନାହିଁ ମୁଁ ନାତୁଣୀ ମାନେ ଶୁଣିଲେ ମୁଁ କେମିତି କହୁଛି ଆଲୋ ରାଣ୍ଡ ନାତୁଣୀ ଜାଣୁ ଜାଣୁ କିଆ ଜଳା ହେଲା ଆମ ରାଣ୍ଡ ନାତୁଣୀ ପାଇଁ ଫଟାଇ ଫଟାଇ ଆମ ଭଚାର ପାଇଁ ଫଟାଇ ଫଟାଇ ଜାଣିଲା ତ ରାଜା ଭାଙ୍ଗିବେ ଗଲା ଆମ ରାଣ୍ଡ ନାତୁଣୀ ରାଜା କରିଲା ତ ବରଦା କୁହେଲା ରାଜା କରିଲା ତ ବରଦା କୁହେଲା ଅଜୟ ବିରସ ହୋଇ ବନଇର ଶୁଣ ଅଜୟ ବିରସ ହୋଇ ବନଇର କେବଳ ମାଙ୍କଡ଼ ହାତରେ ହତାଳ ହାତରାଜ କାଲି ରାତ୍ରେ ଏ ରାଜା ଗଲା ବିଜୁ କାଲି ରାତ୍ରେ ଏ ରାଜା ଗଲା ବିଜୁ सुंदर है देखिला